ଭାଗବତରେ ଭଗବାନଙ୍କର ଚାରି ଯୁଗରେ ଅନେକ ଅବତାର ବିଷୟରେ ଆଲୋଚନା ହେଇଛି। ଚାରି ଯୁଗରେ ପ୍ରଭୁ ଅନେକ ବାର ଅବତାର ହେଇଛନ୍ତି। ସେ ଅନେକ ଅବତାର ଭିତରୁ ଭଗବାନଙ୍କର 32 ଅବତାର ହେଉଛି ମୁଖ୍ୟ, ତାଦୃ 24 ଅବତାର ପ୍ରଭୁଙ୍କର ହେଉଛି ଶ୍ରେଷ୍ଠ ଅବତାର। ସେ 24 ଅବତାର ଗୁଡ଼ିକ କ'ଣ କ'ଣ? ପ୍ରଥମ ଅବତାର ଭଗବାନଙ୍କର ସନକ, ସନନ୍ଦନ, ସନତ କୁମାର, ସନାତନ, ବ୍ରହ୍ମାଙ୍କର ଚାରି ମାନସ ପୁତ୍ର, ଇଏ ପ୍ରଭୁଙ୍କର ପ୍ରଥମ ଅବତାର। ପ୍ରଭୁଙ୍କର ଦ୍ୱିତୀୟ ଅବତାର ହେଉଛି କ'ଣ ନା ବରାହ ଅବତାର। ତୃତୀୟ ଅବତାର ହେଲେ ନାରଦ ଅବତାର। ଚତୁର୍ଥ ଅବତାର ହେଲେ ନର ନାରାୟଣ ଅବତାର। ପଞ୍ଚମ ଅବତାର ପ୍ରଭୁଙ୍କର କପିଳ ଦେବ ଅବତାର। ଷଷ୍ଠ ଅବତାର ଭାଗବତରେ ଲେଖା ଅଛି ଦତ୍ତାତ୍ରେୟ ଅବତାର। ସପ୍ତମ ଅବତାର ହେଲେ ଯଜ୍ଞ ଅବତାର। ଅଷ୍ଟମ ଅବତାର ପ୍ରଭୁଙ୍କର ଋଷଭ ଦେବ ଅବତାର। ନବମ ଅବତାର ପ୍ରଭୁଙ୍କର ପୃଥ୍ୱୀ ଅବତାର। ଦଶମ ଅବତାର ପ୍ରଭୁଙ୍କର ମତ୍ସ୍ୟା ଅବତାର। ଏଗାର ଅବତାର ପ୍ରଭୁଙ୍କର କଚ୍ଛପ ଅବତାର। ବାର ଅବତାର ପ୍ରଭୁଙ୍କର ଧନ୍ୱନ୍ତରୀ ଅବତାର। ତେର ଅବତାର ପ୍ରଭୁଙ୍କର ମୋହିନୀ ଅବତାର। ଚଉଦ ଅବତାର ପ୍ରଭୁଙ୍କ ନରସିଂହ ଅବତାର। ପନ୍ଦର ଅବତାର ପ୍ରଭୁଙ୍କର ବାମନ ଅବତାର। ଷୋହଳ ଅବତାର ପ୍ରଭୁଙ୍କର ପରଶୁରାମ ଅବତାର। ସତର ଅବତାର ପ୍ରଭୁଙ୍କର ବେଦବ୍ୟାସ ଅବତାର। ଅଠର ଅବତାର ପ୍ରଭୁଙ୍କର ରାମା ଅବତାର। ଉଣେଇଶ ଅବତାର ପ୍ରଭୁଙ୍କର ବଳରାମ ଅବତାର। କୋଡ଼ିଏ ଅବତାର ପ୍ରଭୁଙ୍କର କୃଷ୍ଣ ଅବତାର। ଏକୋଇଶ ଅବତାର ପ୍ରଭୁଙ୍କର ହରି ଅବତାର। ବାଇଶ ଅବତାର ପ୍ରଭୁଙ୍କର ହଂସା ଅବତାର। ତେଇଶ ଅବତାର ପ୍ରଭୁଙ୍କର ବୁଦ୍ଧ ଅବତାର। ଚବିଶ ଅବତାର ଭାଗବତ ଲେଖା ଅଛି ପ୍ରଭୁଙ୍କର କଣ? ଛତିଆ ବଟର ହରିଦାସ ମହାପୁରୁଷ ଲେଖିଲେ କଳଙ୍କି ରୂପକୁ ଧରି ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି। ତେଣୁ ଛତିଆ ବଟର ହରିଦାସ ମହାପୁରୁଷ ଲେଖିଲେ ତାଙ୍କର ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହିଲେ ହେ ମୈତ୍ରେ ଚବିଶ ଅବତାର ପ୍ରଭୁଙ୍କର କଣ ନା? କଳଙ୍କି ରୂପକୁ ଧରି ଲୋବଉଳ କଳା ଧଳା ଘୋଡ଼ା ଚଢ଼ି କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ ବାର ହାତ ଖଣ୍ଡା ଧରି। ଏଇ କଥାକୁ ହରିଦାସ ଆହୁରି ମଧ୍ୟ ଲେଖିଲେ କହେ ସୁମନ ରେ ଚୈତନ୍ୟ କଳଙ୍କି ରୂପେ ଶ୍ରୀ ତୀର ସିନ୍ଧୁବାସୀ ହରି ଦେ ଫଳ ଜନନାସୀ ଭୂଭାରୀ ନାସୀ ମେ ଧରଣୀ ହିରି ଦେ ଫଳ ଜନନାସୀ ଭୂଭାର ଉଶ୍ୱାସୀ ନାସିବେ କହେ ସୁମନ ଆରେ ଚୈତନ୍ୟ କଳଙ୍କି ରୂପେ ଶ୍ରୀ ଜଗମୋହନ କ୍ଷୀର ସିନ୍ଧୁବାସୀ ହରିଜେ ଫଳ ଜନ ନାସି ଭୂବାର ଉଶ୍ୱାସୀ ନାସିବେ ଧରଣୀ ଶ୍ରୀଜେ ଲେଖିଲେ ଏ କଥା। ତେଣୁ ଶେଷ ଅବତାର ନାମ ହେଲା କଳିକି ଅବତାର।